ଦେଖନ୍ତୁ ଏଇଠି ଆମ ବାରିରେ ଥିବା ସଜନା ଗଛରୁ ମୁଁ କିଛି ସଜନା ଶାଗ ନେଇଯିବି ଆଉ ତାକୁ ସଜନା ଶାଗ ଖରଡ଼ା କରିକି ବର୍ତ୍ତମାନ ଖାଇବାକୁ ମୋର ଇଚ୍ଛା ହେଲା ସକାଳୁ ପଖାଳ ସାଙ୍ଗରେ। ଦେଖନ୍ତୁ ମୁଁ ନେଇ ଆସିଛି ଶାଗ ପରିବା ଆକାରରେ ନେଇଛି ଗୋଟେ ବାଇଗଣ ଜହ୍ନି ଗୋଟେ ଆଳୁ ବୋଇତାଳୁ ଖଣ୍ଡେ। ଏଇଠି ଆମେ ଟିକେ ଶାଗଟା ଆମର ଟେଷ୍ଟ କରିବା ପାଇଁ ମୁଁ ବିରି ଗୁଣ୍ଡ ଦେଇକି ଶାଗଟା ଖରଡ଼ିବା ଆଜି। ଆଉ ଏଇଟା ବିରି ଚାଉଳ ଉଷୁନା ଚାଉଳ ଯାହାକି ଭଜା ହେଇକି ଗୁଣ୍ଡ କରାହେଇଛି। ଆଉ ଏହା ଶାଗରେ ପଇଲେ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଏଇ ରେସିପିଟାର ନାଁ ହେଲା ବିରି ଗୁଣ୍ଡ ଦିଆ ଶାଗ ଖରଡ଼ା। ପ୍ରଥମେ ଶାଗଟା ଭଲ ଭାବରେ ପରିଷ୍କାର କରି ବାଛି ନେବା। ତାକୁ ଆମେ ଦେଖିବା କାହିଁକିନା ଶାଗଟି ଆମର ବହୁତ ପୋକ ରହିଯାଇଥାଏ, ତ ସେଥିପାଇଁ ଭଲ ଭାବରେ ଆମେ ତାକୁ ଟିକେ ବାଛି ନେବା ଶାଗକୁ। ବର୍ତ୍ତମାନ ପ୍ୟାନ୍ ବସିଯାଇଛି ଗ୍ୟାସ୍ରେ। ଏବେ ଆମେ ତେଲ ଟିକେ ଦେଇଦେବା। ତେଲ ଗରମ ହେଇଯାଇଛି, ଲଙ୍କା ଗୋଟେ ପଡ଼ିଯିବ, ସେଥିରେ ଲଙ୍କା ପଡ଼ିଗଲା, ସୋରିଷ ଟିକେ ଦେଇଦେବା। ଏବେ ଏଇଠି କାଟି ରଖିଥିବା ପରିବାକୁ ଆମେ ଦେଇଦେବା। ଏହାକୁ ଟିକେ ଭାଜି ନେବା ଭଲସେ। ଏବେ ଆମେ ପାଣି ଟିକେ ଦେଇକି ସିଝାଇ ଦେବା। ଏବେ ଆମର ପରିବା ସିଝିବା ଭିତରେ ଆମେ ଶାଗକୁ ଟିକେ ଧୋଇ ନେବା। ଏହାକୁ ଧୋଇକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ସାଙ୍ଗମାନେ ଆପଣ ତ ଜାଣିଥିବେ ଶାଗରେ ବହୁତ ଭିଟାମିନ୍ ଅଛି, ସେଥିପାଇଁ ଶାଗଟା ଖାଇବା ଦରକାର। ୟା ପୂର୍ବରୁ ମୁଁ କରିକି ଦେଖାଇଥିଲି ଶାଗ ତରକାରୀ, ସଜନା ଶାଗ ତରକାରୀ। ମୋ ଚ୍ୟାନେଲକୁ ସର୍ଚ୍ଚ କରି ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗିବ ତେବେ ଲାଇକ୍ ଆଣ୍ଡ ସେୟାର କରିବେ। ତ ଚ୍ୟାନେଲକୁ ଆଗକୁ ନେବାକୁ ହେଲେ ଆପଣଙ୍କର ସହାୟତା ଟିକେ ଦରକାର, ତେଣୁକରି ମୁଁ ବି ଆଗକୁ କୋସିଶ କରି ବହୁତ ଭଲ ଭଲ ରେସିପି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଇଠି ବାଇଗଣ କଟା ଚାଲିଛି, ବର୍ତ୍ତମାନ ବାଇଗଣଟା ପକାଇଦେବା। ଏବେ ପାଣି ଫୁଟି ଆସିଲାଣି, ଏବେ ଆମେ ବାଇଗଣକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ଦେଖନ୍ତୁ ଶାଗକୁ ବର୍ତ୍ତମାନ କଟା ଚାଲିଛି। ଆମେ ଆଗରୁ କାଟିଲେନି, ପରିବାଟା ସିଝିଲା, ଶାଗଟା ଏଠି ପରିବା ସିଝିଲା ପରେ କଟା ଚାଲିଛି। ତ ଆପଣମାନେ ମଧ୍ୟ ଶାଗକୁ ଆଗରୁ କାଟିବେନି, ପରିବାଟା ଦେଖିବେ ସିଝି ସାରିଲା ପରେ କାଟିବେ। ଏବେ ପରିବାଟାକୁ ଟିକେ ଚାପି ଚାପି ଦେବା, ଘୋଟି ଦେବା। ଏବେ କଟା ଯାଇଥିବା ଶାଗକୁ ସେଥିରେ ଛାଡ଼ିଦେବା। ଏବେ ଶାଗ ସିଝିଯାଇଛି, ଆମେ ବିରି ଗୁଣ୍ଡକୁ ଦେଇଦେବା, ବିରି ଚାଉଳ ଗୁଣ୍ଡକୁ। ତ ଏଇଠି ଦେଖନ୍ତୁ ଆଜିର ରେସିପି ପ୍ରସ୍ତୁତ ହୋଇଯାଇଛି, ଶାଗ ଖରଡ଼ା, ବିରି ଗୁଣ୍ଡ ଦିଆ ଶାଗ ଖରଡ଼ା, ବହୁତ ଟେଷ୍ଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମଧ୍ୟ ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବି। ରହୁଛି, ଜୟ ଜଗନ୍ନାଥ।